ଇଟା ରାଜ୍ୟ ସରକାରଙ୍କର ଗୋଟେ ବିଫଳ ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି, କିନ୍ତୁ ତାଙ୍କର ପ୍ରଚାର ପ୍ରସାର ଏବଂ ବିଭିନ୍ନ ପ୍ରକାର ମିଡ଼ିଆ ମ୍ୟାନେଜମେଣ୍ଟ, ମିଥ୍ୟା ପ୍ରଚାର, ବାରମ୍ବାର ମିଥ୍ୟା କହି କହିକରି ଲୋକଙ୍କର ମୁଣ୍ଡରେ କିଛି ବସାଉଛନ୍ତି। ସେଥିପାଇଁ ବୋଲିକରି ଏମାନେ ସରକାରରେ ଅଛନ୍ତି, ଆଉ ଆମେ ଆଶା କରୁଛୁ ଯେ ଏ ସରକାରକୁ ଲୋକମାନେ ଖୁବ୍ ଶୀଘ୍ର ତାଙ୍କର ଗାଦିଚ୍ୟୁତ କରିବେ, ଉଖାଡ଼ିକିରି ଫିଙ୍ଗିବେ। ଯେଉଁଠି ମହାମହିମ ରାଷ୍ଟ୍ରପତିଙ୍କର ଭାଷଣ ବେଳେ ବିଦ୍ୟୁତ ରହିପାରୁନାହିଁ, ଦେଶର ଅବସ୍ଥା କ'ଣ ହେବ ଏଇଥିରୁ ଅନୁମାନ କରି ନେବା କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାର କଥା, ରାଜ୍ୟ ସରକାରଙ୍କର ବିଫଳତାର କଥା।